ନମସ୍କାର ଆଜି ଥିଲା ମୋ ବାବା ମାଆଙ୍କର 25th ମ୍ୟାରେଜ୍ ଆନିଭର୍ସରୀ ତ ସକାଳୁ ଉଠିକି ଆମେ ସବୁ ମନ୍ଦିର ଯାଇଥିଲୁ ଆଉ ସନ୍ଧ୍ୟାବେଳେ କିଛି ଗୋଟେ ଛୋଟ ମୋଟ ସେଲିବ୍ରେସନ୍ର ପ୍ଲାନିଂ ଥିଲା ତ ସନ୍ଧ୍ୟା ପରେ 7ଟା 7:30 ବେଳକୁ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା ତ ଏଠି ବାବା ମାଆ ଆମର କେକ୍ କାଟୁଛନ୍ତି ଆଉ ଛେନାପୋଡ଼ କାଟୁଛନ୍ତି ଆମେ ଦୁଇ ଭଉଣୀ ପୁରା ବର୍ଷ ସାରା ଇଗରଲି ଏଇ ଦିନଟିକୁ ଅପେକ୍ଷା କରି ରହିଥାଉ ଯେ କେବେ ବାବା ମାଆଙ୍କ ମ୍ୟାରେଜ୍ ଆନିଭର୍ସରୀ ଆସିବ ମାନେ ଆଉ ଆଜିର ଦିନରୁ ଆମେ ନେକ୍ସଟ ଇୟର୍ ପ୍ଲାନିଂ ପକାଇ ଦେଇଥାଉ ଯେ ନେକ୍ସଟ ଇୟର୍ କେମିତି କେକ୍ ଆସିବା କେମିତି କ'ଣ ସେଲିବ୍ରେଟ୍ କରିବା ମାନେ କେମିତି କ'ଣ କରାଯିବ ଆମେ ଦୁଇ ଭଉଣୀ ପୁରା ବହୁତ ଏକ୍ସାଇଟେଡ୍ ଥାଉ ବାବା ମାଆ ମାନେ ବହୁତ କରିଛନ୍ତି ବହୁତ ତାଙ୍କ ପାଇଁ ତ ଆଜି ଆମେ ଏଇ ଜାଗାରେ ତ ମୋର ବି ମନ ବହୁତ ଦୁଃଖ ହେଇଥାନ୍ତା ଯଦି ମୁଁ ବଲାଙ୍ଗୀରରୁ ଆସିପାରିନଥାନ୍ତି ବାଲେଶ୍ୱରକୁ ବହୁତ ମନ ଦୁଃଖ ହେଇଥାନ୍ତା ଯାହା ଠାକୁରଙ୍କ କୃପାରୁ ମୁଁ ବି ପଳେଇ ଆସିଛି ବାବା ମାଆଙ୍କ ଆନିଭର୍ସରୀ ପୁରା ଭଲରେ ସେଲିବ୍ରେଟ୍ କରିଦେଲୁ ବାବା ମାଆ ବି ବହୁତ ଖୁସି ଥିଲେ ବେଶୀ କିଛି ହେଇନଥିଲା ଛୋଟ ଛୋଟ କିଛି ଜଣଙ୍କୁ ଡାକିଥିଲୁ ଆଉ ଏଇଟା ଥିଲା ଆଜିର କେକ୍ ଆଉ ଛେନାପୋଡ଼ ମାଆକୁ ବି ବେଶୀ ଯେହେତୁ ଖରା ହେଉଛି ବେଶୀ ପ୍ରେସର୍ ଦିଆହେଇନଥିଲା ଖାଇବାରେ ଥିଲା ପୁରୀ ମଟର ତରକାରୀ ପାଏସ ପାମ୍ପଡ଼ ଛେନାପୋଡ଼ ଆଉ କେକ୍ ଏଇଟା ଥିଲା ଆମ ଆନିଭର୍ସରୀ ସେଲିବ୍ରେସନ୍